ଆଜି ଆମେ ନବମ ଶ୍ରେଣୀ ପ୍ରଥମ ଅଧ୍ୟାୟର ରେଖା ଓ କୋଣ ବିଷୟର ଉପପାଦ୍ୟ 1 ପଢ଼ିବା। ଉପପାଦ୍ୟ 1ରେ ସାମାନ୍ୟ କଥନ ଅଛି, ଦୁଇଟି ପୃଥକ୍ ସରଳ ରେଖାର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ଆମକୁ ପ୍ରୁଫ୍ କରିବାର ଅଛି ଯେ ଦୁଇଟି ପୃଥକ୍ ସରଳ ରେଖା, ଅର୍ଥାତ୍ ଦୁଇଟି ଅଲଗା ଅଲଗା ସରଳ ରେଖା, ସେହି ଦୁଇଟି ଅଲଗା ଅଲଗା ସରଳ ରେଖାର ଏକରୁ ଅଧିକ ଛେଦବିନ୍ଦୁ ରହିବ ନାହିଁ, ଅର୍ଥାତ୍ ଏକାଧିକ ଛେଦବିନ୍ଦୁ ରହିବ ନାହିଁ। ଏକାଧିକ ଛେଦବିନ୍ଦୁ ବା ଏକରୁ ଅଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ଦତ୍ତ ଆମକୁ କ'ଣ ଦେଇଛି? L1 ଓ L2 ଦୁଇଟି ପୃଥକ୍ ସରଳ ରେଖା। ଏଠାରେ ଦୁଇଟି ପୃଥକ୍ ସରଳ ରେଖା ଦେଇଛି। ସେ ଦୁଇଟି ସରଳ ରେଖାର ନାମ ହେଉଛି L1 ଓ L2। ପ୍ରାମାଣ୍ୟ ଆମକୁ କ'ଣ ପ୍ରମାଣ କରିବାକୁ ଦିଆଯାଇଛି? ପ୍ରାମାଣ୍ୟ କ'ଣ? L1 ଓ L2ର ଗୋଟିଏରୁ ଅଧିକ ଛେଦବିନ୍ଦୁ ନାହିଁ। ଦତ୍ତ ଆଉ ପ୍ରାମାଣ୍ୟ ଆମକୁ ଏଇ ସାମାନ୍ୟ କଥନରେ ଦେଖାଯାଉଛି। ଦତ୍ତ ଏବଂ ପ୍ରାମାଣ୍ୟ ଆମକୁ ଏଇ ସାମାନ୍ୟ କଥନରେ ମିଳିଯିବ। ଦତ୍ତ L1 ଓ L2 ଦୁଇଟି ପୃଥକ୍ ସରଳ ରେଖା। ଏଇଠି ଦତ୍ତ, ଏଇଠି ଆମେ ପାଇଗଲେ ଦୁଇଟି ପୃଥକ୍ ସରଳ ରେଖା। ପ୍ରାମାଣ୍ୟ ଅଛି L1 ଓ L2ର ଗୋଟିଏରୁ ଅଧିକ ଛେଦବିନ୍ଦୁ ରହିବ ନାହିଁ, ଅର୍ଥାତ୍ ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ଏହି ପ୍ରାମାଣ୍ୟ ଏହି ସାମାନ୍ୟ କଥନରେ ଲିଖିତ ଅଛି। ଏହାପରେ ଆମର କାମ ହେଉଛି ଆମେ ପ୍ରମାଣ କରିବା। ପ୍ରମାଣ ପ୍ରୋସିଜର କେମିତି ରହୁଛି ଦେଖ। ମନେକର ପ୍ରାମାଣ୍ୟ ଉକ୍ତିଟି ସତ୍ୟ ନୁହେଁ, ଅର୍ଥାତ୍ ଏଠାରେ ଯେଉଁ ଦେଇଛି L1 ଓ L2ର ଗୋଟିଏରୁ ଅଧିକ ଛେଦବିନ୍ଦୁ ନାହିଁ, ସେ ଉକ୍ତିଟି ସତ୍ୟ ନୁହେଁ, ଅର୍ଥାତ୍ L1 ଓ L2ର ଗୋଟିଏରୁ ଅଧିକ ଛେଦବିନ୍ଦୁ ଅଛି। ଆମକୁ ପ୍ରାମାଣ୍ୟରେ ଦେଇଛି L1 ଓ L2ର ଗୋଟିଏରୁ ଅଧିକ ଛେଦବିନ୍ଦୁ ନାହିଁ, କିନ୍ତୁ ପ୍ରମାଣର ପ୍ରଥମ ଉକ୍ତିଟି କ'ଣ ରହିଲା? ପ୍ରମାଣର ପ୍ରଥମ ଉକ୍ତିଟି କ'ଣ ରହିଲା? ମନେକର ପ୍ରାମାଣ୍ୟ ଉକ୍ତିଟି ସତ୍ୟ ନୁହେଁ, ଅର୍ଥାତ୍ ଆମେ ଯେଉଁ ପ୍ରାମାଣ୍ୟରେ ଯେଉଁ ଉକ୍ତିଟି ନେଇଛେ ତାହାକୁ ଆମେ ମିଥ୍ୟା ବୋଲି ଧରିନେଲେ। ସେ ମିଥ୍ୟା ଉକ୍ତିଟି କ'ଣ? L1 ଓ L2ର ଗୋଟିଏରୁ ଅଧିକ ଛେଦବିନ୍ଦୁ ରହିବ। ମିଥ୍ୟା ଉକ୍ତିଟି ହେଉଛି L1 ଓ L2ର ଗୋଟିଏରୁ ଅଧିକ ଛେଦବିନ୍ଦୁ ରହିବ। ଅତଏବ L1 ଓ L2ର ଅତି କମରେ ଦୁଇଟି ଛେଦବିନ୍ଦୁ ରହିଛି। L1 ଓ L2ର ଗୋଟିଏରୁ ଅଧିକ ଛେଦବିନ୍ଦୁ ରହିବ ନାହିଁ ପ୍ରାମାଣ୍ୟରେ, କିନ୍ତୁ ଆମେ ଉକ୍ତିଟାକୁ ଅସତ୍ୟ ନେଲେ, ତେଣୁକରି ଆମେ ଲେଖିଲେ ମନେକର L1 ଓ L2ର ଅତି କମରେ ଦୁଇଟି ଛେଦବିନ୍ଦୁ ରହିଛି। ସେ ଦୁଇଟି ଛେଦବିନ୍ଦୁ P ଓ Q ହେଉ। ସେ ଦୁଇଟି ଛେଦବିନ୍ଦୁକୁ ଆମେ କ'ଣ ନେଲେ? P ଏବଂ Q। ଦୁଇଟି ପୃଥକ୍ ବିନ୍ଦୁ P ଓ Q ମଧ୍ୟ ଦେଇ କେବଳ ଗୋଟିଏ ମାତ୍ର ସରଳ ରେଖା PQ ସରଳ ରେଖା ଅବସ୍ଥିତ। ଆମେ ଜାଣିଛେ ଆମେ ଯଦି ଦୁଇଟି ବିନ୍ଦୁ ନେବା, ସେ ଦୁଇଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ସରଳ ରେଖା ଅବସ୍ଥିତ ହେବ। ଆମେ ନେଇଛେ ଦୁଇଟି ଛେଦବିନ୍ଦୁ, ସେ ଦୁଇଟି ଛେଦବିନ୍ଦୁ ଦେଇ ଗୋଟିଏ ସରଳ ରେଖା ଯାଇପାରିବ। ଅତଏବ ଆମେ କ'ଣ ଜାଣିଲେ? L1 ସରଳ ରେଖା ଯିଏ, PQ ସରଳ ରେଖା ସିଏ, L2 ସରଳ ରେଖା ସିଏ। ତାହେଲେ ଆମେ କ'ଣ ଜାଣିଲେ? L1 equal to PQ equal to L2 ସରଳ ରେଖା, ଅର୍ଥାତ୍ L1 ଓ L2 PQ ଠାରୁ ଭିନ୍ନ ନୁହନ୍ତି। ଆମେ ଜାଣିଲେ କ'ଣ? L1 ଓ L2 ସରଳ ରେଖା PQ ସରଳ ରେଖା ଠାରୁ ଭିନ୍ନ ନୁହନ୍ତି। ମାତ୍ର ଏହା ଅସମ୍ଭବ। କ'ଣ ପାଇଁ ଅସମ୍ଭବ? କାରଣ ଦତ୍ତ ଅଛି। କ'ଣ ଦତ୍ତ ଅଛି? L1 ଓ L2 ଦୁଇଟି ପୃଥକ୍ ସରଳ ରେଖା। ଆମେ L1 ଓ L2କୁ ଗୋଟିଏ ନେଇପାରିବା ନାହିଁ। କ'ଣ ପାଇଁ ନେଇପାରିବା ନାହିଁ? କାରଣ L1 ଓ L2 ଦୁଇଟି ପୃଥକ୍ ସରଳ ରେଖା ବୋଲି ଆମେ ଦତ୍ତରେ ନେଇଛେ, ଅର୍ଥାତ୍ L1 not equal to L2। ତେଣୁ ପ୍ରମାଣ ଆରମ୍ଭରୁ ମାନି ନେଇଥିବା ଉକ୍ତିଟି ମିଥ୍ୟା ଅଟେ। ମିଥ୍ୟା ମାନେ ଭୁଲ ଅଟେ। ପ୍ରମାଣ ଆରମ୍ଭରୁ ଆମେ ଯେଉଁ ଉକ୍ତିଟି ମାନି ନେଇଥିଲେ, କୋଉ ଉକ୍ତି ମାନିଥିଲେ? ଯେ ପ୍ରାମାଣ୍ୟ ଉକ୍ତି ସତ୍ୟ ନୁହେଁ, ମାନେ L1 ଓ L2ର ଗୋଟିଏରୁ ଅଧିକ ଛେଦବିନ୍ଦୁ ରହିପାରିବ, ସେହି ଉକ୍ତିଟି ମିଥ୍ୟା ପ୍ରମାଣିତ ହୋଇଗଲା। ତାହେଲେ ଆମେ କଣ ଜାଣିଲେ? L1 ଓ L2 ର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। L1 ଓ L2 ର ଏକରୁ ଅଧିକ ଛେଦବିନ୍ଦୁ ରହିପାରିବ ନାହିଁ। ଏବେ ମୁଁ ବ୍ରିଫଲି ୟାକୁ ବୁଝଉଛି, ଭଲସେ ବୁଝିନିଅ। ଉପପାଦ୍ୟ 1ରେ ଆମେ ସାମାନ୍ୟ କଥନ ଆମକୁ ମିଳିଛି, ଦୁଇଟି ପୃଥକ ସରଳ ରେଖାର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ସାମାନ୍ୟ କଥନ। ଆମେ କଣ କଲେ? ଦୁଇଟି ପୃଥକ ସରଳ ରେଖା ନେଇଗଲେ, L1 ଓ L2। କିନ୍ତୁ ଆମେ ଯେତେବେଳେ ତାହାର ପ୍ରାମାଣ୍ୟ ନେଲେ, L1 ଓ L2 ର ଗୋଟିଏରୁ ଅଧିକ ଛେଦବିନ୍ଦୁ ରହିବ ନାହିଁ। ଆମେ ତାର ପ୍ରମାଣଟି ତାର ଓଲଟା ନେଲେ ଯେ ମନେକର L1 ଓ L2 ର ଅତି କମରେ ଦୁଇଟି ଛେଦବିନ୍ଦୁ ଅଛି। କିନ୍ତୁ ପ୍ରମାଣ ଶେଷରେ ଆମକୁ ମିଳିଲା ଯେ ନାହିଁ, L1 ଓ L2 ର ଗୋଟିଏରୁ ଅଧିକ ଛେଦବିନ୍ଦୁ ହେବ ନାହିଁ। ମାନେ ପ୍ରାମାଣ୍ୟ ଉକ୍ତିଟି ସତ୍ୟ ହେଲା, L1 ଓ L2 ର ଗୋଟିଏରୁ ଅଧିକ ଛେଦବିନ୍ଦୁ ନାହିଁ। L1 L2 ର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ଆମେ ଜାଣିଲେ ଯେ ଯଦି ଦୁଇଟି ପୃଥକ ସରଳ ରେଖା ଅଛି, ସେମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ସେମାନଙ୍କର ଗୋଟିଏରୁ ଅଧିକ ବିନ୍ଦୁରେ ସେମାନେ ଛେଦ କରିବେ ନାହିଁ ପରସ୍ପରକୁ। କେବଳ ମାତ୍ର ଗୋଟିଏ ବିନ୍ଦୁରେ ସେ ଦୁଇଟି ଉଭୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ଆମକୁ ଏହା ବୁଝା ପଡ଼ିଲା ଉପପାଦ୍ୟ 1।